ହାଏ ଗାଇସ୍, welcome ମୋ ଜୀବନର ନୂଆ ଏକ ଦିନକୁ। ଆଜି ଆମ ଫ୍ୟାମିଲି ମେମ୍ବର ସେଲିବ୍ରେଟ୍ କରିଥିଲେ କାର୍ତ୍ତିକ ମାସ ସ୍ପେଶାଲ ବ୍ରାହ୍ମଣ ଭୋଜନ ଆମ ଗାଁ ବାଲୁଙ୍ଗେଶ୍ୱର ପୀଠରେ। ଦେଖନ୍ତୁ ଆମ ଗାଁ ବାଲୁଙ୍ଗେଶ୍ୱର ପ୍ରଭୁଙ୍କୁ। ତ ଫ୍ୟାମିଲି ମେମ୍ବର ପୁରା ରେଡ଼ି ହେଇକି ଥିଲେ ବ୍ରାହ୍ମଣ ଭୋଜନ ଏଭ୍ରି ମୋମେଣ୍ଟକୁ ସେଲିବ୍ରେଟ୍ କରିବା ପାଇଁ। ଦେନ୍ ଟାଇମିଂ ଅନୁସାରେ ବ୍ରାହ୍ମଣ ସଭିଙ୍କୁ ବି ନିମନ୍ତ୍ରଣ କରାଯାଇଥିଲା। ତ ସେ ଭିତରେ ପୁଣି ଆମ ବହୁତ ରିଲେଟିଭ୍ ବି ଆସିଯାଇଥିଲେ ଦିନଟିକୁ ଏନ୍ଜୟ କରିବା ପାଇଁ। ରିଲେଟିଭ୍ ମାନଙ୍କ କାନି କ୍ୟାମେରା ମୁଭ୍ କରିବାକୁ ଆକ୍ଚୁଆଲି ମୋ ମନେ ହିଁ ନାହିଁ। ବଟ୍ ବାଲୁଙ୍ଗେଶ୍ୱର ପ୍ରଭୁଙ୍କ ପ୍ରସାଦ ସ୍ୱରୂପରେ ବିଭିନ୍ନ ପ୍ରକାର ଆଇଟମ୍ ବନାଯାଇଥିଲା, ସେ ସବୁର ଝଲକ ଆପଣମାନଙ୍କ ପାଖରେ। ଦେନ୍ ଟାଇମିଂ ଅନୁସାରେ ବ୍ରାହ୍ମଣ ସବୁ ବି ବାଲୁଙ୍ଗେଶ୍ୱର ପୀଠକୁ ଆସିଯାଇଥିଲେ ଓ ସେ ଭିତରେ ପୁଣି ବାଲୁଙ୍ଗେଶ୍ୱର ପ୍ରଭୁଙ୍କର ପ୍ରସାଦ ସେବନ କରିବାର ସୁଯୋଗ ବି ବ୍ରାହ୍ମଣମାନେ ସବୁ ପାଇଥିଲେ ଓ ବ୍ରାହ୍ମଣ ଭୋଜନ ବି ଷ୍ଟାର୍ଟ ହେଇଥିଲା। ସତ କହିବାକୁ ଗଲେ ୟାଠୁ ବଡ଼ ସୌଭାଗ୍ୟର ଦିନ ଆମମାନଙ୍କ ପାଇଁ ଆଉ କ'ଣ ବା ହେଇପାରେ? ରିଏଲି ବହୁତ ହାପି ବି ଫିଲ୍ ହେଇଥିଲା। ଦେନ୍ ବ୍ରାହ୍ମଣମାନଙ୍କ ପ୍ରସାଦ ସେବନ ପ୍ରଥା ଏଣ୍ଡ ହେବା ପରେ ବ୍ରାହ୍ମଣମାନଙ୍କୁ ଦକ୍ଷିଣା ଦେବା ପ୍ରଥା ଷ୍ଟାର୍ଟ ହେଇଥିଲା। ସେଥିରେ ଏଙ୍ଗେଜ୍ ହେଇଥିଲେ ରାଜା ଭାଇ, ମୋ ବାପା, ରୁନା ଭାଇ, ଲୁଲୁ ଜିଜୁ। ଦେନ୍ ବ୍ରାହ୍ମଣମାନେ ସବୁ ପ୍ରସାଦ ସେବନ ଶେଷ କରିବା ପରେ ଆମ ରିଲେଟିଭ୍ ସବୁ ଏଣ୍ଡ ଆମ ଭିଲେଜର ଲେଡ଼ିଜ୍ ମାନେ ସବୁ ବାଲୁଙ୍ଗେଶ୍ୱର ପ୍ରଭୁଙ୍କ ପ୍ରସାଦ ଗ୍ରହଣ କରିବାର ସୁବର୍ଣ୍ଣ ସୁଯୋଗ ପାଇଥିଲୁ। ମେ ବି ସତ କହିବାକୁ ଗଲେ ବ୍ରାହ୍ମଣ ଭୋଜନ ହଉ କିମ୍ବା ସେ ଅନ୍ୟ କୌଣସି ଭୋଜି ହଉ, ଏସବୁ ଗୋଟେ ଗୋଟେ ମାଧ୍ୟମ ହୋଇଥାଏ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବା ରିଲେଟିଭ୍ ମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାର। Because ଆମେ ବ୍ୟସ୍ତମୟ ଜୀବନ ଭିତରେ ଆମେ ନିଜେ ନିଜର କାମକୁ ନେଇ ବ୍ୟସ୍ତ ଭିତରେ ରହିଥାଉ, ତ ଆମେ ନିଜ ରିଲେଟିଭ୍ ବା ନିଜ ଫ୍ୟାମିଲି ମେମ୍ବରକୁ ଟାଇମ୍ ଦେବାର ଏତେ ବି ସୁଯୋଗ ପାଇନଥାଉ। ବଟ୍ ଏମିତି କିଛି ରିଲେଟିଭ୍ ଭୋଜି ନହେଲେ ବ୍ରାହ୍ମଣ ଭୋଜନ, ଏସବୁ ଗୋଟେ ଗୋଟେ ମାଧ୍ୟମ ହେଇଥାଏ ଫ୍ୟାମିଲି ମେମ୍ବରମାନଙ୍କ ସହିତ ବା ରିଲେଟିଭ୍ ମାନଙ୍କ ସହିତ କନେକ୍ଟ ହେବାର। ତ ପ୍ରଭୁ ବାଲୁଙ୍ଗେଶ୍ୱରଙ୍କ ଦୟାରୁ ଆମେ ତା'ର ସୁଯୋଗ ବି ପାଇଥିଲୁ ଓ ଦିନଟିକୁ ଖୁବ୍ ବହୁତ ଏନ୍ଜୟ ବି କରିଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ହର ହର ମହାଦେବ।